ହ୍ୟାଲୋ ଏଭ୍ରିୱାନ୍, 2024-25 ବର୍ଷରେ ଯେଉଁମାନେ ନର୍ସିଂ କୋର୍ସରେ ଯେମିତିକି NM, GNM, ବେସିକ୍ BSc ନର୍ସିଂ, ପୋଷ୍ଟ ବେସିକ୍ BSc ନର୍ସିଂ, ପୋଷ୍ଟ ବେସିକ୍ ଡିପ୍ଲୋମା ନର୍ସିଂ ଏବଂ MSc ନର୍ସିଂ, ଏହିସବୁ ସମସ୍ତ ନର୍ସିଂ କୋର୍ସରେ ଯେଉଁ ପିଲାମାନେ 2024-25 ବର୍ଷ ପାଇଁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, 2024ରେ ବର୍ତ୍ତମାନ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଛି, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ସମସ୍ତଙ୍କୁ। ତ ଯେଉଁଟାକି ରେଜିଷ୍ଟ୍ରେସନ୍ ଆପଣମାନେ କରିବେ ତା'ର ଡେଡ଼୍ଲାଇନ୍ ବର୍ତ୍ତମାନ ପଳେଇ ଆସିଛି, ଡେଡ଼୍ଲାଇନ୍ ଆପଣଙ୍କର 22 ମେ'ରୁ ଆପଣଙ୍କର ଷ୍ଟାର୍ଟ ହୋଇଯାଇଛି 5:00 PM। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରିବେ, ତା ପୂର୍ବରୁ ସବୁ ଡିଟେଲ୍ସ ବୁଝନ୍ତୁ, କ'ଣ ଫିଜ୍ ଲାଗିବ ଏବଂ ଡେଡ଼୍ଲାଇନ୍ ପ୍ରଥମେ ବୁଝି ଦିଅନ୍ତୁ। ଆପଣ ଯେଉଁ ଆଡ଼ମିସନ୍ କ୍ୟାଲେଣ୍ଡର ରହୁଛି, ଯେଉଁ ଆପ୍ଲାଇର ଡେଡ଼୍ଲାଇନ୍ ରହୁଛି, ତାକୁ ପ୍ରଥମେ ଦେଖିଦିଅନ୍ତୁ। ଦେଖନ୍ତୁ 18/5 ଯେଉଁ ନୋଟିଫିକେସନ୍ ଆସିଥିଲା, ଚିଠି ଆସିଛି ଆପଣଙ୍କର ଆଡ଼ମିସନ୍ ଫର୍ NM, GNM, ବେସିକ୍ BSc, ପୋଷ୍ଟ ବେସିକ୍ BSc, MSc ଏବଂ ପୋଷ୍ଟ ବେସିକ୍ ଡିପ୍ଲୋମା ନର୍ସିଂ କୋର୍ସ 2024-25। ଆପ୍ଲିକେସନ୍ ଆପଣଙ୍କର ରହିବ 22/5-19/6 ପର୍ଯ୍ୟନ୍ତ ଡେଟ୍ ରହୁଛି, 22/5-19/6 ଯେଉଁଟା ଡେଟ୍ ରହୁଛି, ଆପଣଙ୍କୁ ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ। ତା ପୂର୍ବରୁ ଡେଡ଼୍ଲାଇନ୍ ପ୍ରଥମେ ଦେଖିଦିଅନ୍ତୁ। ଆପ୍ଲିକେସନ୍ ଆପଣଙ୍କର 22/5-24 ଷ୍ଟାର୍ଟ ହୋଇଯାଉଛି ସମସ୍ତ ନର୍ସିଂ କୋର୍ସ, ଆପଣମାନେ ଦେଖିପାରିବେ ସବୁ ନର୍ସିଂ କୋର୍ସର ସେମ୍ ଡେଟ୍ରେ ଆପ୍ଲାଏ ଷ୍ଟାର୍ଟ ହେଉଛି, 22/5 ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି 17/6। 17/6 ଆପଣଙ୍କୁ 17/6 ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଯେଉଁମାନେ କମ୍ପ୍ଲିଟ୍ କରିଥିବେ ସେମାନଙ୍କୁ ହିଁ 2 ଦିନ ଏକ୍ସଟ୍ରା ଟାଇମ୍ ମିଳିବ ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ଏବଂ ଆପ୍ଲିକେସନ୍ ସବମିସନ୍ କରିବା ପାଇଁ, କିନ୍ତୁ ରେଜିଷ୍ଟ୍ରେସନ୍ ଆପଣଙ୍କୁ 17 ପୂର୍ବରୁ ହିଁ କରିବାକୁ ପଡ଼ିବ। ତ ଲାଷ୍ଟ ଡେଟ୍କୁ ୱେଟ୍ ନକରି 17 ପୂର୍ବରୁ ଆପ୍ଲିକେସନ୍ ଭରିବେ। ରେଜିଷ୍ଟ୍ରେସନ୍ ଏବଂ ଆପ୍ଲିକେସନ୍ ଫର୍ମ ବିଷୟରେ ମୁଁ କହିବାକୁ ଚାହିଁବି, ଆମ ଚ୍ୟାନେଲ୍ରେ ଆପଣମାନେ ପାଇପାରିବେ ଟୋଟାଲ୍ ପ୍ରୋସେସ୍, ରେଜିଷ୍ଟ୍ରେସନ୍ ଠାରୁ ଆରମ୍ଭ କରିକି ବର୍ତ୍ତମାନ ଯେଉଁ ଆଡ଼ମିସନ୍ ହେବ 2024-25 ଯେଉଁ ରେଜିଷ୍ଟ୍ରେସନ୍ ହେବ, ତା ରେଜିଷ୍ଟ୍ରେସନ୍ରୁ ଆରମ୍ଭ କରିକି ଆପଣଙ୍କର ଆଡ଼ମିସନ୍ ଫାଇନାଲ୍ ଆଡ଼ମିସନ୍ର ଲିଷ୍ଟ ଆସିବା ପର୍ଯ୍ୟନ୍ତ କମ୍ପ୍ଲିଟ୍ ଆପଣଙ୍କର ପ୍ରୋସେସ୍ ଆପଣମାନେ ପାଇପାରିବେ ଏଇ ଚ୍ୟାନେଲ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ ଏବଂ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହା ବି ଡିଟେଲ୍ସ ଆପଣଙ୍କର ଡାଉଟ୍ ରହୁଛି କମେଣ୍ଟ କରନ୍ତୁ, ନିହାତି ଭାବରେ କମେଣ୍ଟରେ ପାଇବେ। ଏହା ପରବର୍ତ୍ତୀ ଭିଡ଼ିଓ ଆପଣମାନେ ପାଇପାରିବେ। ରେଜିଷ୍ଟ୍ରେସନ୍ର ପୂର୍ବରୁ ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର, ଯାହା ବି ଡକ୍ୟୁମେଣ୍ଟ ଦରକାର ଏବଂ କେତେ ଆପଣଙ୍କର ଯେଉଁ ପ୍ରୋସେସ୍ ରହିବ, କେମିତି ପ୍ରୋସେସ୍ ରହିବ, ଇଲିଜିବିଲିଟି କ'ଣ ରହିବ ଏବଂ କେଉଁ ମାନେ ଆପ୍ଲାଏ କରିପାରିବେ, କେଉଁ କେଉଁ କୋର୍ସରେ ଆବେଦନ କରିପାରିବେ, ମିନିମମ୍ କେତେଟା ଆବେଦନ କରିପାରିବେ, ସେହି ଉପରେ ଡିଟେଲ୍ସ ଭିଡ଼ିଓ ପାଇବେ। ବର୍ତ୍ତମାନ କେବଳ ଡେଡ଼୍ଲାଇନ୍ ଦେଖନ୍ତୁ ଏବଂ ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଆପ୍ଲାଏ କଲାବେଳେ ଆପଣଙ୍କୁ ନିହାତି ଭାବରେ ଆପ୍ଲିକେସନ୍ ଫି ସବମିଟ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଆପଣଙ୍କର ରହିଛି 300 ଟଙ୍କା ରହିଛି NM କୋର୍ସ ପାଇଁ, NM ପାଇଁ କେବଳ NM ପାଇଁ ଯେଉଁମାନେ ଆବେଦନ କରିବେ 300 ଟଙ୍କା ପେମେଣ୍ଟ କରିବେ, କେବଳ GNM ପାଇଁ ଆବେଦନ ଯଦି କରୁଛନ୍ତି ଆପଣଙ୍କୁ 500 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ ଏବଂ ତା ସହିତ ଯାହା ବି ବଳକା ରହିଲା ପୋଷ୍ଟ ବେସିକ୍ BSc ନର୍ସିଂ, ବେସିକ୍ BSc ନର୍ସିଂ, MSc ନର୍ସିଂ ଏବଂ ପୋଷ୍ଟ ବେସିକ୍ ଡିପ୍ଲୋମା ନର୍ସିଂ, ଏହି ସମସ୍ତ କୋର୍ସ ପାଇଁ ଆପଣଙ୍କୁ 1000 ଟଙ୍କାର ପେମେଣ୍ଟ ଦେବାକୁ ପଡ଼ିବ। ଧରନ୍ତୁ ଜଣେ ପିଲା ଚାହିଁବ ତା'ର ଇଲିଜିବିଲିଟି କ୍ରାଇଟେରିଆ ସେତିକି ଥିବା ଦରକାର, ଜଣେ ଯଦି ତା'ର ଇଲିଜିବିଲିଟି କ୍ରାଇଟେରିଆ ଯଦି ଅଛି ମଲ୍ଟିପୁଲ୍ କୋର୍ସ ପାଇଁ NM, GNM, ବୋଷ୍ଟ ବୋଥ ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛି ତାହେଲେ ବୋଥ ପାଇଁ ଆବେଦନ କରିପାରିବ ସିଏ ଏବଂ ସେହି ବୋଥ ପାଇଁ ଆବେଦନ କରିବାକୁ ହେଲେ ANM ର ଯାହା ଫି ରହିଛି 300 ଟଙ୍କା ପ୍ଲସ୍ GNM ର ଯେଉଁ ଫିଜ୍ ରହିଛି 500 ଟଙ୍କା ମିଶେଇକି ଦେବାକୁ ପଡ଼ିବ। ଏମିତି ନୁହଁ କି NM GNM ବୋଥ କରିଦେଲେ ଆପଣଙ୍କର ଗୋଟିଏ ଫିଜ୍ ଦେବେ, ସେମିତି ନାହିଁ, ଯେଉଁ କୋର୍ସ ପାଇଁ ଯେତିକି ଫିଜ୍ ଅଛି ଆପଣଙ୍କର ଯେତିଟା କୋର୍ସ ଆପଣ ଚାହୁଁଛନ୍ତି ଆଡ଼୍ କରିପାରିବେ। ଏକାଥରକେ ଆପ୍ଲିକେସନ୍ ଫି ଭରିଲା ବେଳେ ଆପଣମାନେ ସିଲେକ୍ଟ କରିବେ, ସିଲେକ୍ଟ କଲାବେଳେ ଆପଣଙ୍କୁ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ ଆପଣଙ୍କର କ୍ୱାଲିଫିକେସନ୍କୁ ନେଇକି ଆପଣଙ୍କର କୋର୍ସ ଦେଖେଇବ, ଆପଣମାନେ ତାକୁ ଫିଲ୍ଅପ୍ କଲାବେଳକୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆପଣଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଏବଂ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କେମିତି କେଉଁ କେଉଁ ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ଆସିବ, କେତେ ସିଟ୍ ରହୁଛି, କେମିତି ଭାବରେ ସିଲେକ୍ସନ୍ ହେବ, ସବୁ ଡିଟେଲ୍ସ ଆପଣ ପାଇପାରିବେ ନେକ୍ସଟ ଭିଡ଼ିଓରେ। ଏବଂ କିଛି ବି ଯଦି ଡାଉଟ୍ ହେଉଛି ସିଧାସଳଖ କମେଣ୍ଟ କଲେ ଆମେ କମେଣ୍ଟର ରିପ୍ଲାଏ ଦେବାକୁ ରେଡ଼ି ଅଛୁ, ଯାହା ବି ଡାଉଟ୍ ହେଉଛି ବିନା ଡାଉଟ୍ରେ ଆପଣମାନେ କମେଣ୍ଟ କରନ୍ତୁ, ଆମେ କମେଣ୍ଟର ରିପ୍ଲାଏ ଦେବୁ, ଠିକ୍ ଅଛି। ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଆପଣଙ୍କର ନେକ୍ସଟ ପ୍ରୋସେସ୍ ଯାହା ବି ଆସୁଛି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଏବଂ ତା'ର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ସିଲେକ୍ସନ୍ ପ୍ରୋସେସ୍ ଅଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିହାତି ଭାବରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଭେଟ ହେବ, ଯେଉଁଟାକି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆକୁ ଏବଂ ଅଲ୍ ଡିଟେଲ୍ସ ଯେଉଁ ନର୍ସିଂର ଟୋଟାଲ୍ ଡିଟେଲ୍କୁ ନେଇକି ଭିଡ଼ିଓ ଆସିବ, ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର।